ଜଙ୍ଗଲର ପାଗ ମେଘୁଆ ହୋଇଥାଏ। ଟିକି ଚଢେଇର ଝିଅ ରୂପାଲୀର ଆଜି ଜନ୍ମଦିନ ଥାଏ। ରୂପାଲୀର ଜେଜେମା ଅନ୍ୟ ଜଙ୍ଗଲରେ ରହି ଚାଷବାସ ଦେଖୁଥାନ୍ତି। ସେ ମାସରେ ଥରେ ରୂପାଲୀକୁ ଦେଖିବାକୁ ଆସନ୍ତି। ରୂପାଲୀକୁ ତାର ଜେଜେମା ବହୁତ ଭଲ ପାଆନ୍ତି। ମୋ ନାତୁଣୀର ଆଜି ଜନ୍ମଦିନ, ତା ପାଇଁ ଚକୁଳି ପିଠା ମୁଁ କରିକି ନେବି। ମୋ ବୋହୁ ବି ଘରେ କ୍ଷୀରି ପୁରି କରିଥିବ, ସାହି ସାରା ଆଜି ପିଠା କ୍ଷୀରି ବାଣ୍ଟିବୁ। ସେପଟେ ରୂପାଲୀ ତା ଜେଜେମା ନ ଆସିବାରୁ ବ୍ୟସ୍ତ ହୋଇପଡେ, ଆଉ ବାରମ୍ବାର ଆସି ତାଙ୍କ ଝରକା ପାଖରେ ତା ଜେଜେମାକୁ ଅଣ୍ଡୁଥାଏ। ରୂପାଲୀ, ତୁ ଜମା ବ୍ୟସ୍ତ ହୋନି, ମୁଁ ତୋ ବାପାଙ୍କୁ କହିଥିଲି ଆସିବା ବେଳେ ତୋ ଜେଜେମାଙ୍କୁ ସାଥିରେ ଆଣିବା ପାଇଁ। ତୋର ପ୍ରତି ଜନ୍ମଦିନରେ ଜେଜେମା ଆସନ୍ତି, ଏ ଜନ୍ମଦିନରେ ବି ନିଶ୍ଚୟ ଆସିବେ। ସେପଟରେ ଟୁନା କାଠ ଆଣି ଘରକୁ ଫେରୁଥାଏ। ଗୋଟାଏ ଗଛ ଡାଳରେ କାଳୁ କାଉ ବସିଥାଏ। ଟୁନା ଭାଇ, କେତେ ଜୋରରେ ବର୍ଷା ଆସିଲାଣି, ତମେ କଣ ପାଇଁ ଫେରି ଆସିଲ? ତୁ ତ ଜାଣିଥିବୁ କାଳୁ, ଆଜି ମୋ ଝିଅ ରୂପାଲୀର ଜନ୍ମଦିନ। ମୁଁ ତା ଜେଜେମାଙ୍କୁ ଡାକିବା ପାଇଁ ଯାଉଛି, ମୋ ମା ବୋଧେ ଭୁଲି ଯାଇଛି ନା କଣ। ଆଜି ରୂପାଲୀର ଜନ୍ମଦିନ, ଏପର୍ଯ୍ୟନ୍ତ ଆସିନି, ସେଥିପାଇଁ ଯିବାକୁ ପଡିବ। ଟୁନା ଭାଇ, ତୁମେ କଣ ପାଇଁ ଯିବ? ଦେଖୁଛ ତ କେତେ ଜୋର ବର୍ଷା ଆସିଲାଣି। ମୁଁ ତ ସେପଟେ ଜଙ୍ଗଲକୁ ଯାଉଛି, ମୁଁ ମାଉସୀଙ୍କୁ କହିଦେବି, ତୁମେ ଯାଅ, ତୁମେ ଘରେ କିଛି କାମ ଥିବ, ଆଉ ଟିକିକୁ ସାହାଯ୍ୟ କରିବ। ତାପରେ ଟୁନା ତା ଘରକୁ ଯାଏ। ଆଉ କିଛି ସମୟ ପରେ ଟୁନା ଆସି ତା ଘରେ ପହଞ୍ଚି ଯାଏ। ତୁମକୁ ପା ମୁଁ କହିଥିଲି ଆସିଲା ବେଳେ ସାଥିରେ ଶାଶୁ ମାଙ୍କୁ ଆଣିବାକୁ, ହେଲେ ଶାଶୁ ମା କଣ ପାଇଁ ଆସିଲେନି? କଣ ତାଙ୍କର ଦେହ ଭଲ ନାହିଁ କି? ହଁ, ମୁଁ ତ ଡାକିବାକୁ ଯାଉଥିଲି, ହେଲେ କାଳୁ କାଉ କହିଲା ସେ ସେହି ଜଙ୍ଗଲକୁ ଯାଉଛି, ସେ ଯାଇ ମାଙ୍କୁ ଡାକିକି ଆଣିବ। ହଉ ଠିକ ଅଛି, ଯେତେବେଳେ ସେ ଆସିବେ ଆସନ୍ତୁ। ଟିକି, ମୋ ଝିଅ ଜନ୍ମଦିନରେ ମୁଁ ବହୁତ କାଠ ଆଣିଛି, ଆଜି ତୁମେ ଭଲ କ୍ଷୀରି ପୁରି କରିବ, ଯେମିତି ସବୁ ପକ୍ଷୀମାନେ ମନ ଭରି ଖାଇବେ। ମାମା ମାମା, ମଟର ଆଳୁ ତରକାରୀ କରିବ, ନହେଲେ ପୁରୀ ଖାଇବାର ମଜା ଆସିବନି। ମୁଁ ଏକୁଟିଆ କେମିତି ଏତେ କରିବି? ତୋ ଜେଜେମା ଏପର୍ଯ୍ୟନ୍ତ ଆସିନାହାନ୍ତି। ଠିକ ଅଛି, ମୁଁ ଏତେବେଳୁ ଆରମ୍ଭ କରିଦେଉଛି। ସେପଟେ କାଳୁ କାଉ ତା କାମ ସାରି ରୂପାଲୀର ଜେଜେମା ପାଖକୁ ଯାଏ। ସେହି ସମୟରେ ରୂପାଲୀର ଜେଜେମା ପିଠା କରୁଥାନ୍ତି। ମାଉସୀ, ଟୁନା ତୁମକୁ ଡାକିଛି, ଆଜି ତୁମ ନାତୁଣୀ ରୂପାଲୀର ଜନ୍ମଦିନ। ହଁ କାଳୁ, ମୁଁ ଜାଣିଛି ମୋ ନାତୁଣୀର ଜନ୍ମଦିନ। ମୋ ନାତୁଣୀର ଜନ୍ମଦିନ ପାଇଁ ମୁଁ ବା ପିଠା କରୁଛି। ଆମର ଏଠି ସବୁ ଚଢେଇ କଥା ହଉଛନ୍ତି, ଆଜି ଜୋର ବର୍ଷା ହେବ, ଦେଖୁଛୁ ତ କେତେ ଜୋର ମେଘ ଉଠେଇଛି, ବର୍ଷା ଯଦି ହେବ ମୁଁ କେମିତି ଯିବି? ତୁମେ ଗୋଟେ କାମ କର ମାଉସୀ, ମୁଁ ଛତା ଆଣିଛି, ତୁମେ ପିଠା କରି ସାରିଲେ ସାଙ୍ଗ ହୋଇ ଯିବା। ତାପରେ ଟିକିର ଶାଶୁ କାଳୁକୁ ଆଣି କିଛି ଖାଇବାକୁ ଦିଏ। ଆ ମାଉସୀ, କଣ ଖାଇବା ହୋଇଛି, ତୁମ ହାତରେ ତ ଯାଦୁ ଅଛି, ଆମେ କେତେ ବର୍ଷ ପୂର୍ବେ ତୁମ ଖାଇବା ଖାଇଥିଲୁ ଟୁନା ଜନ୍ମଦିନରେ, ଏବେ ତ ଆଉ ସୁଯୋଗ ମିଳୁନି। ହଁ କାଳୁ, ତୁମେ ସବୁ ଛୋଟ ଛୋଟ ହୋଇଥିଲ, ଟୁନା ଜନ୍ମଦିନରେ ତୁମେ ମାନେ ଘରକୁ ଆସ, ମୁଁ ତୁମକୁ କେତେ କଣ କରି ଖାଇବାକୁ ଦିଏ। ତାପରେ କେତେ ଜୋରରେ ବର୍ଷା ହେଲା।
ବର୍ଷା ତ ଆରମ୍ଭ ହୋଇଗଲାଣି, ଜନ୍ମଦିନ ଆମେ କେତେବେଳେ କରିବା? ମୋତେ ଲାଗୁଛି ତା ଜେଜେମା ଆଉ ଆସିବେନି। ତୁମେ ବ୍ୟସ୍ତ ହୁଅ ନା, ମୋ ମା ନିଶ୍ଚୟ ଆସିବ। ଟିକିଏ ରୁହ, ମୁଁ ଯାଉଛି କାଳୁ ପାଖରୁ ଖବର ନେଇକି ଆସେ। ଠିକ ଅଛି, ତୁମେ ଯାଉଛ ଯାଅ, ଆଉ ଜଙ୍ଗଲର ସମସ୍ତଙ୍କୁ ନିମନ୍ତ୍ରଣ କରିଦେଇ ଆସିବ। ରାତିରେ ରୋଷେଇ ବନ୍ଦ କରିବ, ସମସ୍ତେ ଆସି ଆମ ଘରେ ଖାଇବେ। ତାପରେ ଟୁନା କାଳୁ ଖବର ଦେଇଛି କି ନାହିଁ ଜାଣିବା ପାଇଁ ଗୋରି ଘରକୁ ଯାଏ। କାଳୁ ଘରେ ନାହିଁ କି ଗୋରି? ମୋ ଝିଅର ଆଜି ଜନ୍ମଦିନ, ରାତିରେ ଆଜି ସମସ୍ତେ ଆସିବ। କାଳୁ ତ ଘରେ ନାହାନ୍ତି, ଆମେ ନିଶ୍ଚୟ ଯିବୁ। କାଳୁ କହୁଥିଲେ ତୁମ ମାଙ୍କ ଘରକୁ ଯିବେ, ସେ ତୁମ ମାଙ୍କୁ ନେଇକି ଆସୁଥିବେ ବୋଧେ। ଠିକ ଅଛି, ମୁଁ ତାହେଲେ ଯାଉଛି, ମୋର ଆହୁରି କେତେଆଡେ ନିମନ୍ତ୍ରଣ ଦେବାରେ ଅଛି। ଏହାପରେ ଟୁନା ଅନ୍ୟ ପକ୍ଷୀମାନଙ୍କୁ ନିମନ୍ତ୍ରଣ ଦେବା ପାଇଁ ଚାଲିଯାଏ। ବର୍ଷା ଟିକେ କମିବାରୁ ଟିକିର ଶାଶୁ ଆଉ କାଳୁ ଆସି ପହଞ୍ଚନ୍ତି। ମୋ ସୁନା ନାତୁଣୀ ପାଇଁ ମୁଁ ଗରମ ଗରମ ଚକୁଳି ପିଠା ଆଣିଛି, ସମସ୍ତଙ୍କୁ ସଫିସେଣ୍ଟ ହେବ। ତାପରେ ଟିକି ଚଢ଼ାଇ ସମସ୍ତଙ୍କୁ ଖାଇବା ପରଷି ଦିଏ, ସମସ୍ତେ ଖୁସିରେ ଖାଆନ୍ତି। ତାପରେ ସମସ୍ତେ ଆଣିଥିବା ଗିଫ୍ଟ ରୂପାଲିକୁ ଦିଅନ୍ତି।